नमस्कार आगा स्पीक ब्रेकिंग को आपन को स्वागत करछु मु दुर्गाशी रिपोर्ट खोली देला पोल एवं ये पोल खोली छि कहरा चितरंजन पलेई मृत्यु मिस्ट्री रा बा मृत्यु रहस्य रा एवं जो टॉपिक अछि जे रिपोर्ट खोलीला पोल संजय दास वर्मा संध्या रे एवं तांकु सुरक्षा दोची की क्राइम ब्रांच जे डीजी संजीव पंडा एवं ये होउछंती पूरी एडीएमओ ये एडीएमओ आज पोस्टमार्टम रिपोर्ट को नहीं कि जहाँ कहिछंती ताहा संदेह को आहुरी बढ़े दोची एवं पूरा षड्यंत्र गुमर खोली दोची जो षड्यंत्र हेछि जे चित्तरंजन पलेइंक मृत्यु को एक दुर्घटना बोली देखेबा पोस्टमार्टम रिपोर्ट कहउछि जे पानी रे बुड़ी चित्तरंजन कर मृत्यु हेछि एक कथा सीडीएमओ इंचार्ज जे अछंती से कहउछंती एवं विसरा रिपोर्ट आसिले आहुरी स्पष्ट हबो एवं जो कथा आसुछि जे चित्तरंजन को मृत्यु पानी रे बुड़िया जोगु स्पष्ट होइछि एवं एठी आउ गोटे कथा आसुछि जते बेले एडीएमओ रिएक्शन देइछंती आउ कहउछंती जे पुलिस रो एफआर रे प्रस्तुत हेछि पोस्टमार्टम ये बड़ कथा ये संदेह बढ़ौछि ये पूरा घटना को रहस्य घर को नहीं जाऊँगी आउ ये गुमर खोली दौर शुणु एडीएमओ पूरी एडीएमओ कौन कहते शुणु शुणु टी ना किसी से पोस्टमार्टम जहाँ पुलिस ये अनुसार इन्वेस्टिगेशन अनुसार एक्सीडेंट होता एक्सीडेंट पर टीम ऑफ डॉक्टर जहाँ देखते हैं पोस्टमार्टम लिखा है देट सुड नॉट बी देट सुड नॉट कम आउट इंजुरी जोड़ा किसी देहरे बजे बड़ी जो इंजुरी अच्छी जमी रास्त पड़गले एक्सीडेंट हेले जहाँ एमती हुए से भाया इंजुरी अच्छी कौन देखा से ये एडीएमओ कहा भाषा कहउछंती ये डॉक्टर ये तो भाषा कहउछंती पुलिस रा आ कहउछंती जे पुलिस इन्वेस्टिगेशन कहउछि एक्सीडेंट ता माने क्राइम ब्रांच भाषा रे ये गोटे एक्सीडेंट एवं कहउछंती एक्सीडेंट हेले जो दाग आपण दयाकर से फोटो टिके आणंतु आमे पूरा फोटो देखे पारिबुनी एभली विभत्स एवं तांकर बेकरे दाग लागिछि जेमिति धारुआ अस्त्र रे अटैक कला भलिया एवं ये फोटो रु एया स्पष्ट होउछि जे तांको उपरे आक्रमण करा जाय थाई पारे तांको मुंडरे ब्लड लागिछि क्षत चिन्ह अछि तांको बेकरे भी क्षत चिन्ह अछि किंतु एडीएमओ महाशय कहउछंती जने डॉक्टर ये बीजेडी रा स्पोक्सपर्सन वाली कथा कहउछंती ये संजय दास वर्मा को सुरक्षा अभियान रे ये डॉक्टर ये एडीएमओ शामिल की ये संदेह सृष्टि होउछि कारण एडीएमओ कहउछंती जे पुलिस रा इन्वेस्टिगेशन रे ये एक्सीडेंट एवं ये जने डॉक्टर ये कहार भाषा कहउछंती एवं ए भाषा को नहीं संदेह सूची निहाती उठिबो एवं एपटे आज तीन जनकर पॉलीग्राफ टेस्ट लाइ डिटेक्शन टेस्ट पे अणा जाइतला जगा जगार संपर्कीय भाउज एवं आउ जणे एवं एठी संदेह घेर रे अछंती संजय दास वर्मा को सरकारी पीएसओ जे से दिन भोजी रे से मन सहित उपस्थित थिले एवं सर्किट हाउस रे पुरी रा सर्किट हाउस रे संजय दास वर्मा तीन दिन रहिबा प्रथमे परिवार लोके कहिबा जे ये संजय दास वर्मा हत्या करिछंती तापरे बयान बदलेबा संजय तांका परिवार को लोकों को नेकी एसपी ऑफिस को जिबा बारंबार एसपी को भेटिबा ये पूरा घटना संदेह घर रे आसुची एवं संजय सुरक्षा अभियान रे क्राइम ब्रांच की ये बड़ा प्रश्न उठुची आरंभ करिबा आम सहित जोड़ी होती पुरी रु आलोक आम सहित ब्रह्मगिरी जोड़ी हे कालचरण साहू और भुवनेश्वर आम सहित रही है रोशन रथ आलोक आपण रिएक्शन नापी चाहिए परिवार लोके आसी परिवार लोके आज सदर थाना को आसी रिएक्शन किसी मिल पारी कि कौन कहते कहीं आसते देखते दुर्गाशीष वर्तमान तो परिवार लोक सदर थाना को आसी ना जहाँ सूचना रही किसी समय पर मृत चित्तरंजन पल्लेंकर धर्मपत्नी और परिवार लोक संपूर्ण भाव में आसवे पूरी सदर थाना आसवे किंतु बड़ प्रश्न एठार उठू पुलिस क्राइम ब्रांच संजय दास वर्मा को तदंत परिसरभुक्त कर तो यहीटा ही सबुठ बड़ प्रश्न उठू जदि आप संजय दास कहींपर मृत चित्तरंजन स्त्री प्रथम अभियोग को देखिए तेज निश्चित भाव में सांघातिक अभियोग जदि पुलिस संजय दास वर्मा को क्राइम ब्रांच जदि तदंत परिसरभुक्त न कर दुर्गाशीष सीधा सड़क तदंत बाटबणा कहींपर तदंत एकपाखिया आम कहींपर कहीं संजय दास वर्मा ना सीधा सड़क संपुक्ति पर लोक पूर्व अभियोग करते पर मुहूर्त में बोध हुए किसी चाप प्रयोग होता
କିମ୍ବା କିଛି ଅର୍ଥରାଶି ଚର୍ଚ୍ଚା ହୋଇଥାଉ, ପର ମୁହୂର୍ତ୍ତରେ କିନ୍ତୁ ୟୁଟର୍ନ ମାରିଥିଲେ। କିନ୍ତୁ ଯଦି କ୍ରାଇମବ୍ରାଞ୍ଚ ପ୍ରଥମ ଅଭିଯୋଗଟିକୁ ଗୁରୁତ୍ୱର ସହିତ ନେବ, ନିଶ୍ଚିତ ଭାବେ ସଞ୍ଜିତା ଶର୍ମାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନିହାତି ଭାବରେ ଆବଶ୍ୟକ ରହୁଛି। ଅନ୍ୟପଟେ ଆଜି ଯେଉଁ ଏଡିଏମ୍ଓ ଯେଉଁ ସୂଚନା ଦେଇଛନ୍ତି ପୋଲିସ ଏହାକୁ ଆକ୍ସିଡେଣ୍ଟ ତଦନ୍ତ ପରିସରକୁ ଆସିବେ ନା ନାହିଁ, ଏବଂ ଏ ବାଟବଣା ଷଡ଼ଯନ୍ତ୍ର ଏଥିପାଇଁ ଆପଣ ଏଡିଏମ୍ଓଙ୍କ ରିଆକ୍ସନ୍ ନେଇଛନ୍ତି। ଏଡିଏମ୍ଓ କହୁଛି ଯେ ପୋଲିସ ଇନଭେଷ୍ଟିଗେସନରେ ଆକ୍ସିଡେଣ୍ଟ, ପୋଲିସ ତାମାନେ ଜାଣିସାରିଲାଣି ଇଏ ଆକ୍ସିଡେଣ୍ଟ ବୋଲି, ନା ଜାଣିଶୁଣି ଇଏ ହତ୍ୟାକୁ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଷଡ଼ଯନ୍ତ୍ର ହେଉଛି। ଏଇଥିପାଇଁ ଯେ ପାୱାରଫୁଲ ବିଜେଡି ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ନାଁ ଆସୁଛି, ସେଇଥିପାଇଁ ଇଏ ଷଡ଼ଯନ୍ତ୍ର। ଆଲୋକ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ ବର୍ତ୍ତମାନ ଦୁର୍ଗାଶିଷ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ, ନିର୍ଯାସରେ ପହଞ୍ଚି ନାହିଁ। ଏଡିଏମ୍ଓ କିଭଳି ଭାବରେ କହିଲେ ପୋଲିସ ବର୍ତ୍ତମାନ ସିଧାସଳଖ ଏହାକୁ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କହୁଛି, ତାମାନେ ଇଏ ତ ଘଣ୍ଟଘଡ଼ା ଅଭିଯାନ ସିଧାସଳଖ ଆମେ କହିପାରିବା। ଯଦି କ୍ରାଇମବ୍ରାଞ୍ଚର ବିସ୍ତୃତ ରିପୋର୍ଟ ଆସିନାହିଁ, ବାସ୍ତବରେ ଦୋଷୀ କିଏ ଜଣାପଡ଼ିନାହିଁ, ତେବେ କିଭଳି ଭାବରେ ପୋଲିସ ସିଧାସଳଖ କହୁଛି ଏହା ହେଉଛି ଆକ୍ସିଡେଣ୍ଟାଲ ଡେଥ୍ ବୋଲି? ପରିବାର ଲୋକ ତ ଅଭିଯୋଗ କରୁଛନ୍ତି ଏହାକୁ ହତ୍ୟାକାଣ୍ଡ କରାଯାଇଛି ବୋଲି, ତେବେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ମିଲିଭଗତ ରହୁଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଖସେଇ ଦେବାକୁ ବାରମ୍ବାର ଚକ୍ରାନ୍ତ ଚାଲିଛି ବୋଲି ଆମେ ସିଧାସଳଖ କହିପାରିବା, ଯାହା ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତଦନ୍ତ ଠିକ୍ସେ ଯିବ ତ? କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କରିବ ତ? ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଜଗାକୁ ରବିବାର ଦିନ ଉଦ୍ଧାର କରାଯାଇଥିଲା ଗଡ଼ ମୃଗଶିରା ପାଖରୁ, ସୋମବାର ଦିନ ଚିତ୍ତରଞ୍ଜନ ମୃତଦେହକୁ ଠାବ କରାଯାଇଥିଲା, ଶନିବାର ବିଳମ୍ବିତ ରାତିରୁ ସୋମବାର ପର୍ଯ୍ୟନ୍ତ ଚିତ୍ତରଞ୍ଜନ ଗଲା କୁଆଡ଼େ? ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯଦି ଜଗା ଗଡ଼ ମୃଗଶିରା ବ୍ରିଜ୍ ନିକଟରେ ନୂଆ ଗାଁ ରାସ୍ତା ପାଖରେ ପଡ଼ିଥିଲା, ଚିତ୍ତରଞ୍ଜନ କିଭଳି ଭାବେ 200-300 ମିଟର ଦୂରରେ ତାର ମୃତଦେହ ବାହାରିଲା? ଏ ଅନେକ ରହସ୍ୟ ବର୍ତ୍ତମାନ ରହିଛି, କାରଣ ଯଦି ହତ୍ୟାକାଣ୍ଡ କରାଯାଇଥାଏ ତେବେ ଜଣେ ଏଥିରେ ସମ୍ପୃକ୍ତ ଆଦୌ ନଥିବେ, ଜଣେ ଜଣକୁ ହତ୍ୟା କରିଛି। ଅନେକ ରହସ୍ୟ ଅଛି, ଏବଂ ଇଏ ଯେଉଁ କନ୍ସ୍ପିରେସି ହେଇଛି, ଷଡ଼ଯନ୍ତ୍ର ବାଟବଣାର ଇଏ ଖୁଲାସା କରୁଛି ରିପୋର୍ଟ, ଏବଂ ଏଡିଏମ୍ଓ ଯେଉଁ ବୟାନ ଦେଉଛନ୍ତି, ସେ ଜଣେ ଏକ୍ସପର୍ଟ, ସେ ଜଣେ ଟେକ୍ନିକାଲି ସେ ସାଉଣ୍ଡ, ସେ ଡକ୍ଟର, ସିଏ କେମିତି କହୁଛନ୍ତି? ତା ମାନେ ପୋଲିସର ଇନଭେଷ୍ଟିଗେସନ ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ ହେବ କି? ଇଏ ବଡ଼ ପ୍ରଶ୍ନ, ଯେ ପୋଲିସ ଯେମିତି ଇନଭେଷ୍ଟିଗେସନ କରିବ ପୋଷ୍ଟମର୍ଟମ ରିପୋର୍ଟ ସେମିତି ହେବ। ମୋ ସହିତ ରୋଶନ ରଥ ଯୋଡ଼ି ହେଇଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ରୋଶନ, ଆଜି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅଣାଯାଇଥିଲା, କାହା କାହାକୁ ଅଣାଯାଇଥିଲା, କ'ଣ ଆପଣଙ୍କ ପାଖେ ଅପଡେଟ୍ ଅଛି ରୋଶନ? ଦେଖନ୍ତୁ ଦୁର୍ଗାଶିଷ, ଆଜି ପାଖାପାଖି 10:30ରେ 3 ଜଣଙ୍କୁ ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଆଣିଥିଲା କ୍ରାଇମବ୍ରାଞ୍ଚ, ଯାହା ସୂଚନା ମିଳୁଛି, ଏବଂ 3 ଜଣଙ୍କ ଭିତରେ 2 ଜଣ ଯୁବକ ଏବଂ ଜଣେ ମହିଳା ରହିଛନ୍ତି। ଯାହା ସୂଚନା ମିଳୁଛି ଯେ 2 ଜଣଙ୍କ ଯୁବକଙ୍କ ଭିତରୁ ଜଣେ ଜଗା ରହିଛି, ଅନ୍ୟ ଜଣଙ୍କର ନାଁ କ'ଣ, ତାଙ୍କର ଏହି ମାମଲାରେ କ'ଣ ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନାହିଁ, ଏବଂ ଅନ୍ୟ ଜଣେ ଯିଏ ମହିଳା ଥିଲେ ସେ ଜଗାଙ୍କର ସମ୍ପର୍କୀୟ ଭାଉଜ ବୋଲି କୁହାଯାଉଛି, ଯାହାଙ୍କ ନାଁ କିଛିଦିନ ତଳେ ଚର୍ଚ୍ଚାକୁ ଆସିଥିଲା ଏହି ହତ୍ୟାକାଣ୍ଡ ଘଟଣାରେ। ତେଣୁ ଯାହା ପ୍ରାଥମିକ ସ୍ତରରେ ଆମେ ସୂଚନା ପାଉଛୁ ଯେ ଏହି 3 ଜଣଙ୍କର ହତ୍ୟାକାଣ୍ଡ ପୂର୍ବରୁ ଏବଂ ହତ୍ୟାକାଣ୍ଡ ପରେ ବାରମ୍ବାର ଏମାନେ ନିଜ ନିଜ ଭିତରେ କଥା ହୋଇଛନ୍ତି, ଯାହା ତାଙ୍କର କଲ୍ ରେକର୍ଡ଼ରୁ ଜଣାପଡ଼ିଛି, ଏବଂ ସେହି ଆଧାରରେ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି, ହୁଏତ ଜେରା ବେଳେ ଏମାନଙ୍କ ଠାରୁ କିଛି ସଠିକ୍ ସୂଚନା ପୋଲିସକୁ ମିଳିପାରିନାହିଁ, କ୍ରାଇମବ୍ରାଞ୍ଚକୁ ସଠିକ୍ ପ୍ରମାଣ ମିଳିପାରିନାହିଁ, ଯେଉଁଥିପାଇଁ ଆଜି ଲାଏ ଡିଟେକ୍ସନ ଟେଷ୍ଟ ପାଇଁ ଏହି 3 ଜଣଙ୍କୁ ଆଣିଛି। ପୁରା ମାମଲାରେ ଯଦି ଆମେ ଦେଖିବା, ଦେଖନ୍ତୁ ସଞ୍ଜୟ ଦାସ ବର୍ମାଙ୍କର PSO ମଧ୍ୟ ସେଦିନ ଭୋଜିରେ ଜଗା ଘରେ ଉପସ୍ଥିତ ଥିଲେ ବୋଲି ଖବର ଆସୁଥିଲା। ତେଣୁ ବାସ୍ତବିକରେ ଯଦି ସମସ୍ତେ ମିଶିକି ଭୋଜି କରୁଥିଲେ, ଭୋଜି ପରେ ଏମିତି କ'ଣ ଘଟିଲା ଯେ ଯେଉଁଥିପାଇଁ ଜଣଙ୍କୁ ହତ୍ୟା କରାଗଲା ଏବଂ ଜଗା ନିଜେ ଆହତ ଅବସ୍ଥାରେ ମିଳିଥିଲା, ଜଗାର ରୋଲ୍ କ'ଣ ଅଛି ନା ମିଳିମିଶି ହତ୍ୟା କରି ତାକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା, କାରଣ ବିଭିନ୍ନ ସମୟରେ ଆମେ ପୂର୍ବରୁ ଦେଖନ୍ତୁ ଯେତେବେଳେ ରାଜଧାନୀରେ ବହୁ ଚର୍ଚ୍ଚିତ ମନୀଷ ହତ୍ୟାକାଣ୍ଡ ଘଟଣା ମଧ୍ୟ ହୋଇଥିଲା, ସେହି ସମୟରେ ମଧ୍ୟ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା, ପ୍ରଥମରୁ ଆକ୍ସିଡେଣ୍ଟାଲ ଡେଟ୍ ଜଣାପଡ଼ିଥିଲା, କିନ୍ତୁ ପରେ କିଭଳି ଭାବରେ ସୁଚିତ ଭାବରେ ହତ୍ୟା କରାଯାଇଛି ସେ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଏ ଘଟଣାର ଇନଭେଷ୍ଟିଗେସନ କରୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର କୌଣସି ବରିଷ୍ଠ ଅଧିକାରୀ ତଦନ୍ତ କେତେ ଦୂର ଅଗ୍ରଗତି ହୋଇଛି, ତାଙ୍କ ପାଖରେ କ'ଣ କ'ଣ ପ୍ରମାଣ ଲାଗିଛି, ଆକ୍ୟୁଜ୍ କିଏ, ପ୍ରାଇମେରୀ ଆକ୍ୟୁଜ୍ କିଏ ଏହି ଘଟଣାର ହେଉଥିଲେ, କଥା କହୁଛନ୍ତି, ଯେଉଁ ସୂଚନା ଦେଉଛନ୍ତି ଯେ ବାରମ୍ବାର କଥା ହୋଇଥିଲେ, ତା ମାନେ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ, ତାଙ୍କ କଲ୍ ରେକର୍ଡ଼କୁ ଯାଞ୍ଚ କରିଛି, ତାଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିଛି, ସେଇଥିରୁ ଏଇ ଇନଫର୍ମେସନ୍ ଆସୁଛି ଯେ ସେମାନେ ଟଚ୍ରେ ଥିଲେ। ତା ମାନେ ଏଠି ଯେହେତୁ PSOଙ୍କ କଥା ଆସୁଛି ଏବଂ ଜଗା ଯେହେତୁ ସଞ୍ଜୟ ଦାସ ବର୍ମାଙ୍କ ଲୋକ, ତାହେଲେ ସଞ୍ଜୟ ଦାସ ବର୍ମାଙ୍କର କଲ୍ ଡିଟେଲ୍ସ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ କ୍ରାଇମବ୍ରାଞ୍ଚ ସେହି ଦିଗରେ ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ରୋଶନ,
ଦେଖନ୍ତୁ ନିଶ୍ଚିତ ଭାବରେ ଦୁର୍ଗାଶିଷ, ଆମେ ଯଦି ପ୍ରଥମରୁ ମାମଲାକୁ ଦେଖିବା, ପରିବାର ଲୋକ ଆରମ୍ଭ ଦିନରୁ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ଆଣିଲେ ଯେ ସଞ୍ଜୟ ଦାସ ବର୍ମା ଆମ ପୁଅକୁ ମାରିଦେଲା ବୋଲି, ତେଣୁ କେଉଁଠି ନା କେଉଁଠି ଏହି ମାମଲାରେ ଏମିତି କିଛି କଡ଼ି ଥାଇପାରେ ଯେଉଁ କଡ଼ି ଯୋଡ଼ି ପାରିନାହିଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ। ଏବଂ ଯଦି ସଞ୍ଜୟ ଦାସ ବର୍ମାଙ୍କ ସହିତ ଏମାନଙ୍କର କଲ୍ ରେକର୍ଡ଼ ଯାଞ୍ଚ କରାଯାଏ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ, ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। କାରଣ ବିଭିନ୍ନ ମାମଲାରେ ଦେଖୁଛୁ, ଗୋଟେ ଯେମିତି ଆପଣ ଦେଖନ୍ତୁ ମମିତା ମର୍ଡର କେସ୍ ଦେଖୁଛୁ, ଯେଉଁଠୁ ପାୱାରଫୁଲ୍ ଲୋକଙ୍କର ଇନଭଲ୍ଭମେଣ୍ଟ ଆସୁଛି, ଗୋଟେ ସାମାନ୍ୟ ହତ୍ୟାକାଣ୍ଡର ରୂପ ଦେଇକି ସେ ମାମଲାକୁ ଖଲାସ କରିଦେବା ପାଇଁ ପ୍ରୟାସ କରାଯାଉଛି। ଏବଂ ଯେଉଁ ଅଭିଯୋଗ ଆସୁଛି, ଯେଉଁ ନେତାଙ୍କ ନାଁରେ, ଯେଉଁ ବରିଷ୍ଠ ଲୋକଙ୍କ ନାଁରେ, ପାୱାରଫୁଲ୍ ଲୋକଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ କେଉଁଠି ନା କେଉଁଠି ଏଡ଼େଇ ଦିଆଯାଉଛି ଏବଂ ନର୍ମାଲ୍ ମର୍ଡର ହିସାବରେ ତଦନ୍ତ କରାଯାଉଛି। ତେଣୁ ଏହି ମାମଲାରେ ମଧ୍ୟ ହୁଏତ ସେଇଆ ଅନୁମାନ କରାଯାଉଛି। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ପରିବାର ଲୋକ, ଚିତ୍ତରଞ୍ଜନଙ୍କ ପରିବାର ଲୋକଙ୍କ ବୟାନ ବଦଳାଇବା ଘଟଣା କେଉଁଠି ନା କେଉଁଠି ଗୋଟେ ଜିନିଷ ସ୍ପଷ୍ଟ କରୁଛି ଯେ ତାଙ୍କ ପରିବାରକୁ ବି ହୁଏତ ଚାପରେ ରଖାଯାଇଛି କି ତାଙ୍କୁ ମୋଟିଭେଟ୍ କରାଯାଇଛି କି ଯେ ଏଇ ହତ୍ୟାକାଣ୍ଡର ଅଲଗା କିଛି ଆଙ୍ଗେଲ୍ ରହିଛି ବୋଲି। ତେଣୁ ଯେତେବେଳେ ପରିବାର ଲୋକ ସ୍ୱର ବଦଳାଉଛନ୍ତି, ଆ ପଛରେ କେଉଁଠି ନା କେଉଁଠି ପାୱାରଫୁଲ୍ ଲୋକଙ୍କର ହାତ ଥିବା ଅନୁମାନ କରିହେଉଛି। ଏବଂ ଯଦି ପ୍ରଥମରୁ ପରିବାର ଲୋକ ଯେ ସଞ୍ଜୟ ଦାସ ବର୍ମାଙ୍କର ନାଁରେ ଅଭିଯୋଗ ଆଣିଲେ ଯେ ସିଏ ହିଁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି, ତେଣୁ କ'ଣ କାରଣ ଥାଇପାରେ ଯେ ପରେ ତାଙ୍କର ବୟାନ ବଦଳିଗଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ବଦଳିଗଲା ଏବଂ ସୁରକ୍ଷା ଅଭିଯାନ, ସଞ୍ଜୟ ସୁରକ୍ଷା ଅଭିଯାନ ଏବଂ କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ଼ ଯାହା କହୁଛି ଯେ ଏମାନେ ନ୍ୟାୟ ଅପେକ୍ଷା ସୁରକ୍ଷା ଅଭିଯାନ ବେଶୀ କରନ୍ତି। ମୁଁ ଏକଥା ଏଇଥିପାଇଁ କହୁଛି ଯେ ସୌମ୍ୟ, ଏସିଏସ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଏମାନେ ସୁରକ୍ଷା ଦେଲେ ଡିଏଫ୍ଓଙ୍କୁ, ଏମାନେ ସୁରକ୍ଷା ଦେଲେ ବିକ୍ରମ କେଶରୀ ଆରୁଖଙ୍କୁ ବୋଲି ସୌମ୍ୟଙ୍କ ବାପା ଅଭିଯୋଗ କରୁଛନ୍ତି। ପରି କେସ୍ରେ ଜାମୁକୋଳି ଗପ କହିକି ଅରୁଣ ବୋଥ୍ରା ସୁରକ୍ଷା ଦେଲେ ଅରୁଣ ସାହୁଙ୍କୁ, ଇଏ ଅଭିଯୋଗ ପରୀର ମା ଆଣୁଛନ୍ତି। ପିପିଲି କେସ୍ରେ କ'ଣ ହେଲା, 11 ବର୍ଷ ହୋଇଗଲାଣି, ଜଣାପଡ଼ିଲାନି, ଯେଉଁମାନେ ଅଭିଯୁକ୍ତ ସେ ନିର୍ଦ୍ଦୋଷରେ ଖଲାସ ହୋଇଗଲେ। ଏବଂ ଏ ମାଧବୀଲତା, ବ୍ରହ୍ମଗିରିର ମାଧବୀଲତା ଆୟୁଷ ଡାକ୍ତରାଣୀ, ତାଙ୍କର ମୃତ୍ୟୁର ତଦନ୍ତ ବି ଏଇ କ୍ରାଇମବ୍ରାଞ୍ଚ କରୁଥିଲା, ଆଉ ସେଥିରେ ବି ସନ୍ଦେହ ଘେରକୁ ଆସିଥିଲେ ସଞ୍ଜୟ ଦାସ ବର୍ମା, ସେତେବେଳର ବ୍ରହ୍ମଗିରି ବିଧାୟକ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କୁଆଡ଼େ ଗଲା, ବାଟବଣା ହୋଇଗଲା, ନା ବାଟବଣା କରିବାର ଷଡ଼ଯନ୍ତ୍ର ହୋଇଥିଲା, ଆଉ ଠିକ୍ ସେଇ ଜଣେ ଷଡ଼ଯନ୍ତ୍ର ଏଇ ଚିତ୍ର ରଞ୍ଜନ ପଲେଇଙ୍କ କେସ୍ରେ ହେଇଛି। ଯଦି ମାଧବୀଲତା ନ୍ୟାୟ ପାଇଲେନି, ତାହେଲେ ଚିତ୍ତରଞ୍ଜନ ନ୍ୟାୟ ପାଇବା ଆଶା କ୍ଷୀଣ, ସମ୍ଭାବନା ବିଲକୁଲ ନାହିଁ। କାରଣ ସେଠି ସଞ୍ଜୟ, ଏଠି ବି ସଞ୍ଜୟ, ସେଠି ସଞ୍ଜୟ, ଏଠି ବି ସଞ୍ଜୟ। ଏବଂ ଏ ପୁରା ଘଟଣା ସନ୍ଦେହକୁ ଏଇଥିପାଇଁ ଆଣୁଛି ଯେ ଏଡିଏମ୍ଓ ଯାହା କହୁଛନ୍ତି, ଦୟାକରି ଟିକେ ଆଉ ଥରେ ଏଡିଏମ୍ଓଙ୍କ ରିଆକ୍ସନ୍ ଚଲେଇ ଦିଅନ୍ତୁ, ତାପରେ ମୁଁ କାଳୁଚରଣଙ୍କ ରିଆକ୍ସନ୍ ନେବି। ଆଉ ଥରେ ଚଲାନ୍ତୁ, ଏଡିଏମ୍ କ'ଣ କହୁଛନ୍ତି, ଏଡିଏମ୍ଓ ପୁରୀ କ'ଣ କହୁଛନ୍ତି? ନାଇଁ କିଛି ସେମିତି ନାହିଁ, ପୋଷ୍ଟମର୍ଟମ୍ ଯାହା ପୋଲିସର ଇଏ ଅନୁସାରେ ଇନଭେଷ୍ଟିଗେସନ ଅନୁସାରେ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପରେ ଟିମ୍ ଅଫ୍ ଡକ୍ଟର ଯାହା ଦେଖିଛନ୍ତି ସେଇଟା ପୋଷ୍ଟମର୍ଟମ୍ ଲେଖାଯାଇଛି, ଦେଟ୍ ସୁଡ୍ ନଟ୍ ବି ଦେଟ୍ ସୁଡ୍ ନଟ୍ କମ୍ ଆଉଟ୍ ଇଞ୍ଜୁରି, ଯେଉଁଟା କିଛି ଥିଲା ଦେହରେ, ବଜିରେ ବଡ଼ିରେ ଯେଉଁ ଇଞ୍ଜୁରି ଅଛି, ଯେମିତି ରାସ୍ତାରେ ପଡ଼ିଗଲେ ଆକ୍ସିଡେଣ୍ଟ ହେଲେ ଯାହା ଏମିତି ହୁଏ, ସେଭଳିଆ ଇଞ୍ଜୁରି ଅଛି। ମାନେ ଇଏ ପୁରା ପ୍ରିପ୍ଲାନ୍, ଦେଖନ୍ତୁ ସେ ଡକ୍ଟର ଏଡିଏମ୍ଓ କ'ଣ କହୁଛନ୍ତି, ଆକ୍ସିଡେଣ୍ଟ ହେଲେ ଯେମିତି ଇଞ୍ଜୁରି ଥାଏ ସେମିତି ଇଞ୍ଜୁରି ଥାଏ, ତା ମାନେ ଇଏ ଗୋଟେ କନକ୍ଲୁଜନ୍ ଦେଇଦେଲେଣି। ଏବଂ ପୁଲିସ ଇନଭେଷ୍ଟିଗେସନ୍ କହୁଛି ଆକ୍ସିଡେଣ୍ଟ, ବ୍ରହ୍ମଗିରିରୁ ଆମ ସହ ଯୋଡ଼ି ହୋଇଛନ୍ତି କାଳୁଚରଣ। କାଳୁଚରଣ ଇଏ ପୁରା ସସ୍ପେନ୍ସକୁ ଆହୁରି ବଢ଼େଇ ଦେଉଛି, ଇଏ ପୁରା ଘଣ୍ଟ ଘୋଡ଼ା ଅଭିଯାନର ଆଉ ଗୋଟେ ଷଡ଼ଯନ୍ତ୍ର। ଯେଉଁ କଥା ରୋଶନ କହୁଥିଲେ ଯେ ଲାଇ ଡିଟେକ୍ସନରେ ଜଣେ ମହିଳାଙ୍କୁ ବି ନିଆଯାଉଛି, ଇଏ ପୁରା ଘଟଣା ରହସ୍ୟକୁ ବଢ଼ଉଛି, ଏବଂ ଇଏ ସଞ୍ଜୟ ସୁରକ୍ଷା ଅଭିଯାନ କାଳୁଚରଣ। ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗାଶିଷ, ଯେତେବେଳେ ଚିତ୍ତରଞ୍ଜନ ପଲାଇଙ୍କ ମୃତ୍ୟୁ ଅର୍ଥାତ୍ କୁହାଯାଇପାରେ ବର୍ତ୍ତମାନ ଆଜିକୁ 7 ଦିନ ପୁରୁଛି, ଏବଂ ଚିତ୍ତରଞ୍ଜନଙ୍କ ନିଖୋଜ ଘଟଣା ଆଜିକୁ 9 ଦିନ ପୁରୁଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଚିତ୍ତରଞ୍ଜନ କେଭଳି ବୋଲେ କେମିତି ବୋଲେ, ଏ ପ୍ରଶ୍ନ ଏବେ ବି 7 ଦିନ ହେବ ଲାଗି ରହିଛି। ଏ ପ୍ରଶ୍ନକୁ ନେଇକି ଅନେକ କିଛି ରାଜନେତା ବା ରାଜନେତା କୋଲାଉଛନ୍ତି, ପ୍ରଶ୍ନ ମାଗୁଛନ୍ତି, ପ୍ରଶ୍ନ କରୁଛନ୍ତି ମଧ୍ୟ ପୋଲିସ ପ୍ରଶାସନକୁ। କିନ୍ତୁ କ୍ରାଇମ୍ ପୋଲିସ, ପୁରୀ ପୋଲିସ ଉପରେ ପରିବାରଙ୍କ ବିଶ୍ୱାସ ଭରସା ପାଇଲାନି, ଯାହା କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଲା। ଏବେ କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପାଖାପାଖି 4 ରୁ 5 ଦିନ ହେବ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ଏ ନେଇ ସ୍ପଷ୍ଟ କରିବାକୁ ନାହିଁ, କିନ୍ତୁ ପୋଲିସର ରିପୋର୍ଟ ତ ଭିନ୍ନ କଥା କହିବ, କିନ୍ତୁ ଯେତେବେଳେ ଗୋଟେ ଲୋକର ମୃତ୍ୟୁ ହେଲା, ପୋଷ୍ଟମର୍ଟମ୍
କରାଯାଇଥାଏ ଏଥିପାଇଁ କାରଣ କିଭଳି ମୃତ୍ୟୁ ହେଲା ପୋଷ୍ଟମର୍ଟମ ରିପୋର୍ଟରେ ତାହା ହିଁ ସ୍ପଷ୍ଟ ହୋଇଯାଏ କି ମୃତ୍ୟୁଟି କିଭଳି ହେଲା କିନ୍ତୁ ଯେତେବେଳେ ଆମେ ପୁରୀ ମେଡିକାଲ ଏଡିଏମ୍ଙ୍କର ପ୍ରତିକ୍ରିୟା ଆମେ ଶୁଣୁଛେ ତେବେ କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଆଗରୁ ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା ଏ ଘଟଣାକୁ ଚାପି ଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି ତା ବୋଧହୁଏ ଏ ଭିଡ଼ିଓ ବା ଏଡିଏମ୍ଙ୍କ ପ୍ରତିକ୍ରିୟା ପରେ ସ୍ପଷ୍ଟ ଅନୁମାନ କରିହେଉଛି ବୋଧହୁଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚାପି ଦିଆଗଲାଣି ଏବଂ ଯେଉଁଭଳି ଭାବରେ ଏଡିଏମ୍ କହୁଛନ୍ତି ପୋଲିସର ରିପୋର୍ଟ ଅନୁସାରେ ଆକ୍ସିଡେଣ୍ଟ ହୋଇଛି ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ ହେବ ତେବେ ଗୋଟେ ବଡ଼ କଥା ହେଉଛି ପୋଲିସ ରିପୋର୍ଟ ଅନୁସାରେ ମେଡିକାଲ ରିପୋର୍ଟ କରିବ ନା ମେଡିକାଲ ରିପୋର୍ଟ ଅନୁସାରେ ପୋଲିସ ତଦନ୍ତ କରିବ ତାହାକୁ ନେଇକି ବୋଧ ଓଡ଼ିଶାବାସୀ ତ ଏହାକୁ ସ୍ପଷ୍ଟ ହେବା ଜାଣିବା ଦରକାର କି ବାସ୍ତବରେ ପୁରୀ ପ୍ରଶାସନ ଅର୍ଥାତ୍ ମେଡିକାଲ କର୍ତ୍ତୃପକ୍ଷ ଏବଂ ପୋଲିସ କିଭଳି ଭାବରେ ଦୁଇ ଜଣ ମିଶି ଯାଇଛନ୍ତି ଏ ଘଟଣାକୁ ଚାପି ଦେବା ପାଇଁ ଗୋଟେ ପଟେ କ୍ରାଇମବ୍ରାଞ୍ଚ ପାଖାପାଖି ପାଞ୍ଚରୁ ସାତ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେଉଁ କଥା ଚିତ୍ତରଞ୍ଜନଙ୍କ ପରିବାର ଅଭିଯୋଗ ଆଣିଲେ ସଞ୍ଜୟ ଦାସ ବର୍ମାଙ୍କ ବାରମ୍ବାର ନାଁ ନେଲେ ତାପରେ ତାଙ୍କର ମନ୍ତବ୍ୟ ଚେଞ୍ଜ କରିଦେଲେ ସେ କହିଲେ କି ନାଇଁ ସଞ୍ଜୟଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି ପୂର୍ବରୁ ତାଙ୍କ ଉପରେ ଚାପ ଥିଲା ପ୍ରେସର ଥିଲା ଇଏ ତ ଜଳ ଜଳ ହିଁ ଦିଶୁଛି କାଲଚର ନିଶ୍ଚିତ ଭାବେ ଦୁର୍ଗାଶ୍ରୀ ଦେଖନ୍ତୁ ଜଣେ ପ୍ରଥମେ ଯେତେବେଳେ ଜଣଙ୍କର ଘରର ପୁଅ ମୃତ୍ୟୁ ହେଲା ଅର୍ଥାତ୍ ସଞ୍ଜୟ ଦାସ ବର୍ମାଙ୍କର ପିଏ ପର୍ସନାଲ ପିଏ ଯେତେବେଳେ ମୃତ୍ୟୁ ହେଲା ତାଙ୍କ ପତ୍ନୀ ସିଧାସଳଖ ସେ ମେଡିକାଲ ସାମ୍ନାରେ ବା ତାଙ୍କ ସ୍ୱାମୀ ମରିଥିବା ପଡ଼ିଥିବା ଶବ ଗୃହ ସାମ୍ନାରେ ଚିତ୍କାର କରି କହୁଥିଲେ ସଞ୍ଜୟ ଦାସ ବର୍ମା ମୋ ସ୍ୱାମୀକୁ ମାରିଦେଇଛନ୍ତି ଏବଂ ମୋ ମୁଣ୍ଡରୁ ସିନ୍ଦୁର ଏବଂ ହାତରୁ ଶଙ୍ଖା ଚଢ଼ାଇ ନେଲେ ତେବେ କିଭଳି ଭାବରେ ଆଉ କିଛି ଦିନ ପରେ ଅର୍ଥାତ୍ ଯେଉଁଦିନ ପ୍ରତିକ୍ରିୟା ରଖିଲେ ତାଙ୍କ ସ୍ତ୍ରୀ ତାଙ୍କ ପରିବାର ଲୋକେ ତା ପରଦିନ ସଞ୍ଜୟ ଦାସ ବର୍ମା ଆଉ କିଛି ବିଜେଡ଼ିର ନେତାଙ୍କୁ ଧରିକି ତାଙ୍କ ପରିବାର କିଛି ବ୍ୟକ୍ତି ବିଜେଡ଼ି କିଛି ନେତା ସଞ୍ଜୟ ଦାସ ବର୍ମା ଉଭୟ ମିଶିକି ଏସ୍ପି କାର୍ଯ୍ୟାଳୟ ଗଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦେଲେ କିନ୍ତୁ ପ୍ରଥମ ଦିନ ଯେତେବେଳେ ସଞ୍ଜୟ ଦାସ ବର୍ମାଙ୍କ ବିରୁଦ୍ଧରେ ସେହି ପରିବାର ଲୋକେ ଅଭିଯୋଗ ଆଣୁଥିଲେ ତାଙ୍କ ବଡ଼ବାପା ତାଙ୍କ ବଡ଼ବାପାଙ୍କର ଝିଅ ଏ ଦୁଇ ଜଣ ମିଶି ସଞ୍ଜୟ ଦାସ କୁମାର ବର୍ମାଙ୍କ ସହିତ ଏସ୍ପି କାର୍ଯ୍ୟାଳୟ ଗଲେ ଏବଂ ତା ପରବର୍ତ୍ତୀ ଦୁଇ ତିନି ଦିନ ଭିତରେ ଆଲୋକ ସେଠି ଉପସ୍ଥିତ ଥିଲେ ଆଲୋକ ରିଆକ୍ସନ ନେବା କିନ୍ତୁ ଆ ପୂର୍ବରୁ ଶୁଣି ନିଅନ୍ତୁ ଦୁଇଟା ଡିଫରେଣ୍ଟ ବୟାନ ଯାହା ଅଛି ଚିତ୍ତରଞ୍ଜନଙ୍କ ପତ୍ନୀ କ'ଣ କହୁଛନ୍ତି ତାପରେ ମୁଁ ଆଲୋଙ୍କ ରିଆକ୍ସନ ନେବି ଚିତ୍ତରଞ୍ଜନଙ୍କ ପତ୍ନୀଙ୍କ ରିଆକ୍ସନ ଟିକେ ଚଲାନ୍ତୁ ମୋର କ୍ରାଇମବ୍ରାଞ୍ଚ ପୋଲିସ ଉପରେ ବହୁତ ଯଥେଷ୍ଟ ଭରସା ଅଛି ସେ ମୋତେ ନ୍ୟାୟ ଦେବେ ମୋ ସ୍ୱାମୀକି ନ୍ୟାୟ ଦେବେ ଆଉ ମୋର ସଞ୍ଜୟ ଦାସ ବର୍ମାଙ୍କ ଉପରେ ବି ସେତିକି ଭରସା ମୋ ସ୍ୱାମୀକି ନେଇ ପ୍ଲିଜ୍ ରାଜନୀତି କରନ୍ତୁ ନାହିଁ ରାଜନୀତି ପ୍ଲିଜ୍ କରନ୍ତୁ ନାହିଁ ଖାଲି ଯେମିତି ଆମେ ବୟାନ କାହିଁକି ବଦଳିଲା କେମିତି ବଦଳିଲା ଚାପ ଥିଲା କି ଆଲୋକ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡ ଉପାଧ୍ୟକ୍ଷ ସେଠି 11 ତାରିଖରୁ ଯେବେଠୁ ସେ ନିଖୋଜ ହେଲେ ଚିତ୍ତରଞ୍ଜନ ସେବେଠୁ ସର୍କିଟ୍ ହାଉସ୍ରେ ପୁରୀରେ ଥିଲେ ପୁରା ଘଟଣା ଉପରେ ତାଙ୍କର ନଜର ଥିଲା ବାରମ୍ବାର ଏସ୍ପି ଅଫିସ୍କୁ ଯାଉଥିଲେ ପରିବାର ଲୋକଙ୍କୁ ଭେଟୁଥିଲେ ତାଙ୍କ ଆକ୍ଟିଭିଟିଜ୍କୁ ଟିକେ କୁହନ୍ତୁ ଏବଂ ଯେଉଁଥିପାଇଁ ସନ୍ଦେହ ବଢ଼ୁଛି ସଞ୍ଜୟଙ୍କ ଉପରେ ଆଲୋକ ଦେଖନ୍ତୁ ଚିତ୍ତରଞ୍ଜନ ପଲ୍ଲେଙ୍କ ଧର୍ମପତ୍ନୀ ଯେଉଁଭଳି ଭାବେ ୟୁଟର୍ଣ୍ଣ ନେଲେ ଏବଂ ପ୍ରତିକ୍ରିୟାରେ ଦୁର୍ଗାଶିଷ କହିଲେ ଆପଣ ଏଇନେ କିଛି ସମୟ ପୂର୍ବରୁ ଶୁଣିଲେ ଘଟଣାକୁ ରାଜନୀତିକରଣ କରା ନଯାଉ ତେବେ ରାଜନୀତିକରଣ ୱାର୍ଡଟିକୁ ତାଙ୍କୁ ଶିଖେଇଲା କିଏ କେବଳ ସଞ୍ଜୟ ଦାସ ବର୍ମା ହିଁ ତାଙ୍କ ଘରକୁ ଯାଇଥିଲେ ଅନ୍ୟ କୌଣସି ରାଜନୈତିକ ବ୍ୟକ୍ତିବିଶେଷ ତାଙ୍କ ଘରକୁ ଯାଇନଥିଲେ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ଚାପ ପ୍ରୟୋଗ କରାଯାଇଥିବା କଥା ହେଉ କିମ୍ବା ଅର୍ଥରାଶି ଯଚାଯାଇଥିବା କଥା ହେଉ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚା ହେଉଛି କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ଯେଉଁଭଳି ଭାବରେ ଡେ ୱାନ୍ରୁ ସିଏ ସାଂଘାତିକ ଅଭିଯୋଗ ଆଣିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ସଞ୍ଜୟ ଦାସ ବର୍ମା ତାଙ୍କ ଘରକୁ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ କେଉଁଠି ବୁଝାମଣା ହେଇଛି ନିହାତି ଭାବରେ ସେଥିପାଇଁ ସେ ମତ ପରିବର୍ତ୍ତନ କଲେ ସ୍ୱର ପରିବର୍ତ୍ତନ କଲେ କିନ୍ତୁ ଡେ ୱାନ୍ର ପ୍ରତିକ୍ରିୟାକୁ ଯଦି କ୍ରାଇମବ୍ରାଞ୍ଚ ଗୁରୁତ୍ୱର ସହିତ ନ ନେବ ତେବେ ତଦନ୍ତ ଏକପାଖିଆ ବୋଲି ଆମେ ସିଧାସଳଖ କହିପାରିବା କାରଣ ଅନେକ ନଜିର ରହିଛି ବଡ଼ କଥା ହେଉଛି 11 ତାରିଖ ଯେଉଁଦିନଠୁ ଚିତ୍ତରଞ୍ଜନ ନିଖୋଜ ହେଲା ଯେଉଁଦିନଠୁ ଭୋଜି କରାଗଲା ସେହି ଦିନଠୁ ସଞ୍ଜୟ ଦାସ ଶର୍ମା 14-15 ତାରିଖ ପର୍ଯ୍ୟନ୍ତ ସର୍କିଟ୍ ହାଉସ୍ରେ ହିଁ ମନିଟରିଂ କରୁଥିଲେ ସିଧାସଳଖ ବୋଲି ଆମେ କହିପାରିବା କାରଣ ଦେଖନ୍ତୁ ଗୋଟେ ପଟେ ତାଙ୍କ ବଡ଼ବାପାଙ୍କୁ ଧରିକି ଏସ୍ପିଙ୍କ ଅଫିସ୍ ନିକଟକୁ ଆସୁଛନ୍ତି ଯାହା ବିରୋଧରେ ଅଭିଯୋଗ ରହିଛି ପରିବାର ଲୋକ ଦେଇଛନ୍ତି ସିଏ କିଭଳି ଭାବେ ପରିବାର ଲୋକଙ୍କୁ ଧରି ଏସ୍ପିଙ୍କ ନିକଟକୁ ଆସୁଥିଲେ ଏସ୍ପି କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ ସେହି ସମୟରେ କଲେ ନାହିଁ ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କଲାଣି ତ ସଞ୍ଜୟ ଦାସ ବର୍ମାଙ୍କୁ ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ ପରବର୍ତ୍ତୀ ମୁହୂର୍ତ୍ତରେ ସଞ୍ଜୟ ଦାସ ବର୍ମା ନିଜେ ଗଲେ ତାଙ୍କ ଘରକୁ ଚିତ୍ତରଞ୍ଜନଙ୍କ ପତ୍ନୀଙ୍କ ଘରକୁ ଗଲେ ଫ୍ୟାମିଲି ଘରକୁ ଗଲୁ ସେଠାରେ ସମବେଦନା ଜଣାଇଲେ ଏବଂ ସେଠାରେ କ'ଣ କ'ଣ ହେଲା ତାହା ବର୍ତ୍ତମାନ ରହସ୍ୟ କରିଲେ କାରଣ ଯେଉଁ ପତ୍ନୀ କିଛି ଦିନ ପୂର୍ବରୁ ସିଧାସଳଖ କହୁଥିଲା ସଞ୍ଜୟ ଦାସ ବର୍ମା ହିଁ ଘଟଣାରେ ସମ୍ପୃକ୍ତ ସିଏ କେମିତି ମତ ବଦଳେଇଲେ ନିହାତି ଭାବେ ଆପଣ ଅନୁମାନ କରନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯଦି ଅନୁମାନ କରୁଥିବେ ନିହାତି ଭାବରେ କେଉଁଠି ନା କେଉଁଠି ଚାପ ପ୍ରୟୋଗ କରାଯାଇଥିବ ନହେଲେ କିଛି ଟଙ୍କା ଯଚାଯାଇଥିବ ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି କିନ୍ତୁ ବଡ଼ ପ୍ରଶ୍ନ ଏଠାରେ ହେଉଛି ଚିତ୍ତ 2 ଦିନ ପର୍ଯ୍ୟନ୍ତ ଗଲା କୁଆଡ଼େ ଯଦି ଶନିବାର ବିଳମ୍ବିତ ରାତିରେ ଜଗା ସହିତ ଚିତ୍ତ ଗଲା ଯଦି ରବିବାର ଦିନ ଗୁରୁତର ଅବସ୍ଥାରେ ଜଗାକୁ ଉଦ୍ଧାର କରାଗଲା ଚିତ୍ତ ରବିବାର ଠାରୁ କୁଆଡ଼େ ଗଲା ସେଇଟା ହିଁ କ୍ରାଇମବ୍ରାଞ୍ଚ ସ୍ପଷ୍ଟୀକରଣ ଦେବା ନିହାତି ଆବଶ୍ୟକ ଇଏ ବଡ଼ ପ୍ରଶ୍ନ ଯେ କୁଆଡ଼େ ଯାଇଥିଲା ଚିତ୍ତରଞ୍ଜନ ଏବଂ
ଫ୍ୟାମିଲିର ଯେଉଁ ମତ ପରିବର୍ତ୍ତନ ତାକୁ ନେଇକି ରିଆକ୍ସନ ଆସୁଛି। ମୁଁ ରୋଶନଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ର ବ୍ରେକ୍ ପରେ ରୋଶନଙ୍କ ପାଖକୁ ଆସିବି ଏବଂ କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ ଉପରେ ଆଲୋଚନା କରିବା ଯେ କାହିଁକି ବିଶ୍ୱାସ ଆସୁନି, ଭରସା ଆସୁନି କ୍ରାଇମବ୍ରାଞ୍ଚ ଉପରେ, ତାର ବି ଆଲୋଚନା କରିବା, ତାକୁ ବି ସମୀକ୍ଷା କରିବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଅର୍ଗସ୍ ବ୍ରେକ୍ ବ୍ରେକିଂକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶ୍ରୀ, ଯେଉଁ ଟପିକ୍ ଅଛି ଯେ ରିପୋର୍ଟ ଖୋଲିଦେଲା ପୋଲ, ଇଏ ପୋଲ ଖୋଲିଲା ଯେଉଁଠି ଚିତ୍ତରଞ୍ଜନ ପଲେଇର ମୃତ୍ୟୁକୁ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଛି ଏବଂ ଏଡିଏମ୍ଓ ତାର ପୋଲ ଖୋଲିଦେଇଛନ୍ତି ଏବଂ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ, ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ରୋଶନ। ଯଦି ଆମେ ବିଭିନ୍ନ କେସ୍ କଥା କହିବା, ସେ କୁନ୍ଦୁଲି କଥା ହେଉ, ପିପିଲି କଥା ହେଉ, ସୌମ୍ୟଙ୍କ କଥା ହେଉ, ଆଦିତ୍ୟ ଦାସଙ୍କ କଥା ହେଉ, ମାଧବୀ ଲତା ହେଉ, ଇଏ ସବୁ ଘଟଣାରେ ଗୋଟେ କନକ୍ଲୁଜନ୍ ମିଳିନି। ଏଠି ସବୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗହରା ହୋଇଛି ଏବଂ ଆମେ ଯେଉଁ କଥା କହୁଥିଲେ, ଯେଉଁ ଅଭିଯୋଗ ପୀଡ଼ିତଙ୍କ ପରିବାର ଆଣୁଛନ୍ତି ଯେ ଇଏ ସରକାରଙ୍କ ଏଜେଣ୍ଟ ହୋଇକି କାମ କରୁଛି କ୍ରାଇମବ୍ରାଞ୍ଚ ଏବଂ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କୁ ସୁରକ୍ଷା ଦେଉଛି। ରୋଶନ, ଦେଖନ୍ତୁ, ନିଶ୍ଚିତ ଭାବରେ ଦୁର୍ଗାଶିଷ, ବିଭିନ୍ନ ସେନ୍ସିଟିଭ ମର୍ଡ଼ର ଏବଂ ଡେଥ୍ ମିସ୍ତ୍ରୀ ଉପରେ ଆମେ ନଜର ପକାଇବା, ଯେତେବେଳେ ଗୋଟେ ଯଦି ଆମେ ଦେଖିବା ପବ୍ଲିକଲି ଡିମାଣ୍ଡ ଉଠେ ଯେ ଏ ଘଟଣା କ୍ରାଇମବ୍ରାଞ୍ଚକୁ ଦିଆଯିବା ଦରକାର, ପୋଲିସ ଏ ଘଟଣାର ତଦନ୍ତ ଠିକ୍ ଭାବରେ କରିପାରୁନି କିମ୍ବା ପୋଲିସ ତଦନ୍ତ ବାଟବଣା କରୁଛି। ଯେମିତି ଆପଣ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ହତ୍ୟାକାଣ୍ଡ ଘଟଣାରେ ଦେଖିବେ, ପ୍ରଥମରୁ ହିଁ ପୋଲିସର ଭୂମିକା, ଗଜପତି ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଲା, ବାରମ୍ବାର ଗଜପତି ପୋଲିସର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲା, ଯାହାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା। ସେଭଳି ଭାବରେ ଆଦିତ୍ୟ ମର୍ଡ଼ର କଥା ମଧ୍ୟ, ଡେଥ୍ ମିଷ୍ଟ୍ରି ଯଦି ଆମେ କହିବା, ସେହି ଘଟଣାରେ ମଧ୍ୟ ଦେଖନ୍ତୁ, ଯେହେତୁ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିଲା, ବିଭିନ୍ନ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଲା ଏବଂ ଆଦିତ୍ୟଙ୍କ ପତ୍ନୀ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ହୋଇଥିଲେ ତାଙ୍କ ରୋଲ୍କୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଲା, ତାପରେ ଘଟଣାକୁ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଗଲା। କିନ୍ତୁ ଏ ସବୁ ଘଟଣାରେ ଆପଣ ଯଦି ଦେଖିବେ, ବିଶେଷ କରି ଏହି ଦୁଇଟି ଘଟଣାରେ ସମସ୍ତ ପ୍ରକାର ତଦନ୍ତ କରାଗଲା, ଲାଏ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ହେଲା, କିନ୍ତୁ ସେମିତି କିଛି ଯାହା ତାଙ୍କ ପୀଡ଼ିତାଙ୍କ ପରିବାର ଲୋକ ଯେଉଁ ସେମାନେ ଆଶା କରୁଥିଲେ, ଯେ ନ୍ୟାୟର ଆଶା କରୁଥିଲେ, ସେଇ ନ୍ୟାୟ ସେମାନେ ପାଇପାରିଲେନି ବୋଲି ପୁଣି ଥରେ ଅଭିଯୋଗ ଆଣିଲେ। ଅର୍ଥାତ୍ ଯେତେବେଳେ ଗୋଟେ ସେନ୍ସିଟିଭ କେସ୍ରେ, ମର୍ଡ଼ର କେସ୍ ହେଉ କିମ୍ବା ଡେଥ୍ ମିଷ୍ଟ୍ରି ହେଉ, ଯେତେବେଳେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଭାର ଦିଆଯାଉଛି, ଯେତେବେଳେ ତାଠୁ ଯେଉଁମାନେ ବି ପୀଡ଼ିତାଙ୍କର ପରିବାର ଅଛନ୍ତି ସେମାନେ ଆଶା ରଖୁଛନ୍ତି ଯେ ଏଠୁ ଆମକୁ ନ୍ୟାୟ ମିଳିବ, ଏବଂ ଯେତେବେଳେ ଲମ୍ବା ସମୟ ଧରିକି, କାରଣ ବିଭିନ୍ନ ଆପଣ ଦେଖନ୍ତୁ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମର୍ଡ଼ର ମିଷ୍ଟ୍ରି ଦେଖନ୍ତୁ କିମ୍ବା ଯେଉଁ ଆଦିତ୍ୟ ଦାସ କେସ୍ ଦେଖନ୍ତୁ, ଏସବୁ କେସ୍ ଲମ୍ବା ସମୟ ଧରି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ ଲମ୍ବା ସମୟ ତଦନ୍ତ ଭିତରେ ହିଁ ପରିବାର ଲୋକ ଆଶା ହରାଇ ସାରିଛନ୍ତି ଯେ ଆମକୁ ନ୍ୟାୟ ମିଳିବନି, ଆଉ କ୍ରାଇମବ୍ରାଞ୍ଚରୁ ନ୍ୟାୟ ମିଳିବନି, ତା ତେଣୁ କରି ସେମାନେ ସିବିଆଇ ତଦନ୍ତ ବିଭିନ୍ନ ସମୟରେ ଡିମାଣ୍ଡ କରିଛନ୍ତି। ତେଣୁ ଏହିସବୁ କେସ୍ରେ ନିଶ୍ଚିତ ଭାବରେ ଯେତେବେଳେ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ନ୍ୟାୟ ଆଶା କରୁଛନ୍ତି, ସେମାନେ ଯେତେବେଳେ ନ୍ୟାୟ ପାଇପାରୁନାହାନ୍ତି, ସେମାନେ ତଦନ୍ତକୁ ନେଇ ପ୍ରଶ୍ନବାଚୀ ଉଠାଉଛନ୍ତି ଏବଂ ବିଭିନ୍ନ କେସ୍ରେ ଯଦି ଆମେ ଦେଖିବା, ଯେଉଁଠି ବଡ଼ବଡ଼ିଆଙ୍କ ବିରୋଧରେ ତଦନ୍ତ ଅଭିଯୋଗ ଆସୁଛି, ଯେଉଁଠି ଯଦି ଆମେ ଦେଖିବା ମାମଲାରେ ଜଣେ ମନ୍ତ୍ରୀ କିମ୍ବା ବରିଷ୍ଠ ଲୋକଙ୍କର ସମ୍ପୃକ୍ତି ଅଭିଯୋଗ ଆସୁଛି, ସେହିସବୁ କେସ୍ରେ କେଉଁଠି ନା କେଉଁଠି ତଦନ୍ତ ବାଟବଣା ହୋଇଗଲା ଭଳି ଚିତ୍ର ସାମ୍ନାକୁ ଆସୁଛି, ବାଟବଣା ହୋଇଛି ଏବଂ ଏ ଘଟଣା କୁଞ୍ଜଙ୍ଗର ପଙ୍କପାଳରେ, ଉଲ୍ଲାସ ଜେନାଙ୍କ କ୍ଷେତ୍ରରେ ବି ହୋଇଛି, ଏକଥା ପିପିଲିରେ ହୋଇଛି, କୁନ୍ଦୁଲିରେ ହୋଇଛି, ମାଧୁରୀ ଲତାଙ୍କ କ୍ଷେତ୍ରରେ ହୋଇଛି, ଆଦିତ୍ୟ ଦାସ ସୌମ୍ୟଙ୍କ କ୍ଷେତ୍ରରେ, ପରୀ କ୍ଷେତ୍ରରେ ହୋଇଛି। କାଳୁଚରଣ, ଶେଷ ରିଆକ୍ସନ ହେବା ପାଇଁ ଚାହିଁବି। ଏଠି ନ୍ୟାୟକୁ ବାଟବଣା କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି ଏବଂ ଆମେ ନିହାତି ଚାହିଁବା ଯେ ତାଙ୍କ ପରିବାର ଲୋକଙ୍କ ରିଆକ୍ସନ ହେବା ପାଇଁ, ଆଲୋକ ଏବଂ କାଳୁଚରଣ ଯେତେବେଳେ ଆମେ ସମ୍ଭବ ହେବ ତାଙ୍କ ରିଆକ୍ସନ ତ ଆମେ ଦେଖାଇବା, କାଳୁଚରଣ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ପୁରା ଷଡ଼ଯନ୍ତ୍ରରେ ସଞ୍ଜୟଙ୍କର ସମ୍ପୃକ୍ତି ଅଭିଯୋଗ, ଇଏ ସନ୍ଦେହ ଆହୁରି ବଢ଼ୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗାଶିଷ, ଯେତେବେଳେ ଚିତ୍ତରଞ୍ଜନ ପଲାଇଙ୍କ ନିଖୋଜ ହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚିତ୍ତରଞ୍ଜନ ପଲାଇଙ୍କ ଡେଡ଼ବଡ଼ି ମିଳିଲା, ସେହି ଦିନଠାରୁ ସଞ୍ଜୟ ଦାସ ବର୍ମା ଏସ୍ପିଙ୍କ କାର୍ଯ୍ୟାଳୟ ଅତି ନିକଟରେ ଥିବା ସର୍କିଟ୍ ହାଉସ୍ରେ ଦୀର୍ଘ ଦିନ ଧରି ରହିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଲା, ତାର ଦୁଇ ଦିନ ପରେ ତାଙ୍କ ପରିବାରକୁ ଭେଟିବା ପାଇଁ, ଅର୍ଥାତ୍ ତାଙ୍କ ସାନ ବନ୍ଧକେରା ଗାଁକୁ ଆସିକି ପାଖାପାଖି 2-2.5 ଘଣ୍ଟା ରୁଦ୍ଧ ଦ୍ୱାରା ବୈଠକ କରିଥିଲେ, ୟାକୁ ନେଇକି ବ୍ରହ୍ମଗିରିବାସୀ ଅନେକ ପ୍ରଶ୍ନ ସୃଷ୍ଟି କଲେ କି ବ୍ରହ୍ମଗିରିବାସୀଙ୍କର ଗୋଟିଏ ପ୍ରକାର ଆଶଙ୍କା ପ୍ରକାଶ ପାଉଥିଲା, ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ପରେ କିଭଳି ସଞ୍ଜୟ ଦାସ ବର୍ମା ତାଙ୍କ ଘରକୁ ଆସିଲେ, 2 ଘଣ୍ଟା ପର୍ଯ୍ୟନ୍ତ ସେ ଘର ଭିତରେ କ'ଣ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଦିନ ବିଜେପି ରାଜରାସ୍ତାକୁ ଓହ୍ଲାଇକି ବିକ୍ଷୋଭ କରିବା ପାଇଁ ଆସିଲା,
ବିଜେପିର ଗୋଟିଏ ମୁଦ୍ଦା ଥିଲା କି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ। ଏ ଚିତ୍ତରଞ୍ଜନ ପଲ୍ଲାଇର ମୃତ୍ୟୁ ପଛରେ କ'ଣ ଘଟଣାଟି ରହିଛି ତା ସାମ୍ନାକୁ ଆସୁ ଏବଂ ପରିବାର ଲୋକଙ୍କର ପ୍ରତିକ୍ରିୟା ଭିତ୍ତି କରିକି ବିଜେପି ଏହା କହିଥିଲା ଯେହେତୁ ସଞ୍ଜୟ ଦାସ ବର୍ମାଙ୍କର ଘଟଣାରେ ସମ୍ପୃକ୍ତି ଅଛି ସଞ୍ଜୟ ଦାସ ବର୍ମା ଇସ୍ତଫା ଦିଅନ୍ତୁ। ଏହି ତିନୋଟି ପ୍ରମୁଖ ଦାବି ନେଇକି ବିଜେପି ରାଜରାସ୍ତା ଖୋଲାଇଥିଲା ପିକଅପ୍ କରିଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି ସେହିଦିନ ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଆସିଲା ରାଜନୀତି କରାନଯାଉ। ଯଦି ବିଜେପି ଯେତେବେଳେ ଗୋଟିଏ ପ୍ରତିବାଦ କରୁଥିଲା କି ସାଧାରଣ ହିସାବରେ ଯେତେବେଳେ ଚିତ୍ତରଞ୍ଜନ ହେଉଛି ବ୍ରହ୍ମଗିରିର ପୁଅ ସେ ବ୍ରହ୍ମଗିରି ପୁଅ କିଭଳି ନ୍ୟାୟ ପାଇବ ସେଥିପାଇଁ ରାଜରାସ୍ତା କୋଲାଇ ବିକେପ କରୁଥିଲା। କିନ୍ତୁ ପତ୍ନୀଙ୍କର ପ୍ରତିକ୍ରିୟା ଆସିଥିଲା ରାଜନୀତି କରାନଯାଉ, ତେବେ ପତ୍ନୀଙ୍କୁ ଏ ପ୍ରତିକ୍ରିୟା ଦେବା ପାଇଁ କିଏ କହିଲା? କିଏ କହିଲା? ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ। ଆମ ସହିତ ଥିଲେ ରୋଶନ ରଥ ଏବଂ ଆଲୋକ ଆଶୁତୋଷ। ଏବଂ ଆଲୋକ, ଆପଣ ନଜର ରଖିଥାନ୍ତୁ ତାଙ୍କ ପରିବାର ଲୋକଙ୍କର ରିଆକ୍ସନ ନିଅନ୍ତୁ, ରାଜ୍ୟବାସୀ ଜାଣନ୍ତୁ। ଏବଂ ବଡ଼ କଥା ହେଉଛି ଯେ ସଞ୍ଜୟ ଦାସ ବର୍ମା ଯାହାଙ୍କ ପ୍ରତି ସନ୍ଦେହ ବଢ଼ୁଛି ଏବଂ ଯିଏ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ, ଯିଏ ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବିଜେଡ଼ି ମୁଖ୍ୟାଳୟର ସମ୍ପାଦକ, ଇଏ ସନ୍ଦେହ ଘରକୁ ଆସୁଛି ଯେ ସଞ୍ଜୟ ସୁରକ୍ଷାରେ କ୍ରାଇମବ୍ରାଞ୍ଚ ଏବଂ ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚ ଏଡିଜି, ଆଉ ଇଏ କ୍ରାଇମବ୍ରାଞ୍ଚର ଭାଷା ବିଜେଡ଼ିର ଭାଷା କହୁଛନ୍ତି ପୁରୀ ADMO ଯେ FIR ଅନୁସାରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ତା ମାନେ ଅଲରେଡ଼ି ଇନ୍ଭେଷ୍ଟିଗେସନ୍ ଅନୁସାରେ ଇଏ ପୋଷ୍ଟମର୍ଟମ୍ ଆସୁଛି ଏବଂ ଇନ୍ଭେଷ୍ଟିଗେସନ୍ କହୁଛି ଇଏ ଆକ୍ସିଡେଣ୍ଟ ବୋଲି। କେମିତି ଜାଣିଲେ? ତାହେଲେ ଲାଏ ଡିଟେକ୍ସନ୍ ଟେଷ୍ଟ ଏତେ ସବୁ ଯେଉଁ ଜିନିଷ ହେଉଛି ତା ଭିତରକୁ, ତଦନ୍ତ ପରିସରକୁ ସଞ୍ଜୟ ଦାସ ବର୍ମା ଆସିବେ ନା ନାହିଁ, ଇଏ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ସହିତ ଅର୍ଗସ୍ ବିଗ୍ ବ୍ରେକିଂ ୱେଟ୍ ରଖୁଛି। ନମସ୍କାର।